ଜୟ ଜଗନ୍ନାଥ ସାଙ୍ଗମାନେ ୱେଲକମ୍ ଟୁ ମାଇ ମିନି ବ୍ଲଗ। ଏଇ ଉଦୁଉଦିଆ ଖରାରେ ବାହାରିଲୁ ବଣଭୋଜି କରିବା ପାଇଁ। ପହଞ୍ଚି ଯାଇଥିଲୁ ଗୋଟେ ହନୁମାନ ମନ୍ଦିରରେ। ଏଇଟା ହଉଛି ମଧ୍ୟପ୍ରଦେଶ ସାଗରର ଫେମସ ହନୁମାନ ମନ୍ଦିର। ଦେଖନ୍ତୁ ସେଟଅପ ପୁରା ରେଡି ହେଇଯାଇଛି ଜଙ୍ଗଲ ଭିତରେ ଗଛ ମୂଳେ। ମୁଁ ଯୋଉ ରେଟରେ ମେକଅପ ନେଇ ଆସିଥିଲି ମତେ ଲାଗିଲା ଆଜି ତ ଗଲା ଆଉ। ଭୋଜି ଷ୍ଟାର୍ଟ ହଉ କି ନ ହଉ ମାଙ୍କଡ ମାନେ ଆସିକି ପୁରା ବସି ସାଇଲେଣି। ମତେ ତ ମାଙ୍କଡ ମାନଙ୍କୁ ପୁରା ଡର। ଦେଖନ୍ତୁ ମୋ ପାଖରେ ଗୋଟେ ମାଙ୍କଡ ବସିଛି, ମୋ ପୁଅ ସାଙ୍ଗେ ସାଙ୍ଗେ ଛଡେଇକି ନେଇଯାଉଛି। ତାପରେ କିଛି ଟିଫିନ ଖାଇବା ପାଇଁ ମୁଁ ଟିକେ ମସରୁମ ପକୋଡା ଛାଣିଥିଲି, ଏମାନେ ସମସ୍ତେ କଟିଂ କରୁଛନ୍ତି। ଆର୍ମି ଲୋକମାନଙ୍କର ତ କିଛି ନାହିଁ, ନିଜେ ତ ଜଙ୍ଗଲରେ ଖାଇବା ଅଭ୍ୟାସ ଅଛି, ଆମକୁ ବି ଜଙ୍ଗଲକୁ ଆଣିଛନ୍ତି ହେରି। ଫାଇନାଲି ରୋଷେଇବାସ ସରିଲା ପରେ ଖାଇଥିଲୁ, ଆଉ ଯାହା ବଳିଲା ତାକୁ ଆମେ ଜରିରେ ପୁରେଇକି ଘରକୁ ନେଇଯାଇଥିଲୁ। ଖାଇସାରିଲା ପରେ ବାହାରିଲୁ ହନୁମାନଜୀଙ୍କ ଦର୍ଶନ କରିବା ପାଇଁ। ଦେଖନ୍ତୁ କେତେ ବଡ ମନ୍ଦିର, ପୁରା ପାହାଡ ଉପରେ ଅଛି। ମନ୍ଦିରଟି ତ ବହୁତ ସୁନ୍ଦର ହେଇଥିଲା, ଭିତରେ ହନୁମାନଜୀ ବି ବହୁତ ସୁନ୍ଦର ଦେଖାଉଥିଲେ। ଆମେ ଦର୍ଶନ କଲୁ, ତାପରେ ରାଣୀ ଲକ୍ଷ୍ମୀବାଇଙ୍କର ପୁରୁଣା ମହଲଟି ଦେଖିଲୁ, ଯେଠି ଏଇଠି ଆସିକି ସେ ରହୁଥିଲେ। ଭିଡିଓ ଭଲ ଲାଗିଲେ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ କରନ୍ତୁ। ଜୟ ଜଗନ୍ନାଥ।